ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏ ଭିଡ଼ିଓଟି ନିହାତି ସମସ୍ତେ ଶୁଣିବେ। ଗୋଟେ ଭଉଣୀ ଦିନେ ମୋତେ ବି ଏମିତି କମେଣ୍ଟଟା ଆସିଥିଲା, ମୁଁ ତଥାପି ଚୁପ୍ ହେଇକି ଥିଲି। ପୁଣି ଥରେ ମୋ ଇନଷ୍ଟାଗ୍ରାମରେ ଆଜି ଯେତେବେଳେ ସେଇ ଭିଡ଼ିଓଟି ମୁଁ ଦେଖିଲି, ସେଇ ଭଉଣୀ ସେ କମେଣ୍ଟଟାକୁ ଉପରେ ଲେଖିକିନା ଛାଡ଼ିଛି ଯେ ସତରେ କ'ଣ ଗୋଟେ ବିଧବା ହେଇକି ବଞ୍ଚିବା ଏତେ କଷ୍ଟ? ତ ମୁଁ ସେଇଥିପାଇଁ ସେଇ ଭଉଣୀକୁ ମୁଁ ପଚାରୁଛି। ସିଏ ଆଉ ସେ କମେଣ୍ଟଟା ବି ମୁଁ କହୁଛି, ଶୁଣନ୍ତୁ ଯେ ତୁମମାନଙ୍କର ମୁହଁ ସବୁବେଳେ ପାଇଁ, ଆମେ ଯେତେବେଳେ ବି ମୋବାଇଲ ଖୋଲୁଛୁ, ତୁମମାନଙ୍କର ମୁହଁ ହିଁ ଦେଖୁଛୁ। ତୁମେମାନଙ୍କ, ମୁଁ ସେ ୱାର୍ଡ଼ଟା ତ ନେବା ପାଇଁ ମୁଁ ଚାହୁଁନି, କାହିଁକିନା ସେଇଟା ବହୁତ କଷ୍ଟର କଥାଟା। ସେଇଟା ବୋଧେ ସମସ୍ତେ କୁହନ୍ତି ବହୁତ ସହଜ, କିନ୍ତୁ ଆମକୁ ବହୁତ କଷ୍ଟ ଲାଗେ। ଆଉ ଦେଖିଲେ ନା ଆମର ଦିନମାନ ହିଁ ଅଶୁଭ ହେଇଯାଉଛି। ଯଦି ତୁମର ଅଶୁଭ ହେଉଛି, ତାହେଲେ ସେ ମୋବାଇଲଟାକୁ ତୁମେ ଚଲାଅନି, ଆଉ ସେ ମୋବାଇଲକୁ ପକେଇ ଦିଅ ପାଣିରେ। ଦୁଇରେ, ଏ ଦୁନିଆରେ ଯଦି ସବୁଠୁ କଷ୍ଟକର କାମ ଥାଏ ନା, ଗୋଟେ ନାରୀ ବିଧବା ହେଇ ବଞ୍ଚିବା ଗୋଟେ ନାରୀର ଜୀବନରେ ବହୁତ ହୀନସ୍ତା କାମ। ବିବାହିତା ସ୍ତ୍ରୀ ସବୁ କାମରେ ହାତ ଲଗାଏ, କିନ୍ତୁ ଗୋଟେ ବିଧବା କୌଣସି କାମରେ ହାତ ଲଗେଇ ପାରେନି। କୁହନ୍ତି ଯେ ସବୁ ଅଶୁଭ। ସେଇଟା ମୁଁ ନୁହେଁ, ପୂର୍ବପୁରୁଷରୁ ସେଇଟା ସମସ୍ତେ କୁହନ୍ତି। କିନ୍ତୁ ଆଜିକାଲି ଯେଉଁ ସିଚୁଏସନ୍ରେ ବେଶୀ ଲୋକମାନେ ସେଟାକୁ ବହୁତ କ୍ରିଟିକାଲ ଉପରେ ନେଇକି। ଯଦି ସେମିତି ହେଉଛି, ତୁମମାନେ ଦେଖୁଛ କ'ଣ ପାଇଁ? ଗୋଟେ ଝିଅର ଭାଇ ଚାଲିଗଲେ, ବାପା ଚାଲିଗଲେ, ମା ଚାଲିଗଲା ପରେ, ଏ ଦୁନିଆରୁ ସମସ୍ତେ ଚାଲିଗଲା ପରେ ବି ସେ ଝିଅର ହସିବାର ଅଧିକାର ରୁହେ। କିନ୍ତୁ ଗୋଟେ ସ୍ୱାମୀ ଚାଲିଗଲା ପରେ ସେ ଝିଅର ବଞ୍ଚିବାର ଅଧିକାର ରୁହେନି। ଆଉ ଯଦି ବଞ୍ଚିବ, ସମସ୍ତଙ୍କ କଥା ଶୁଣିକିନା ବଞ୍ଚିବାକୁ ପଡ଼ୁଛି। ଆଉ ସେ ଶୁଣିବାଟା କେତେ କଷ୍ଟର କଥା ଜାଣିଛନ୍ତି? କହି ତ ଦେଉଛନ୍ତି ସମସ୍ତେ ବହୁତ ସହଜରେ। ସେଇ ସିଚୁଏସନ୍କୁ ଆପଣମାନେ ଆସନ୍ତୁ ତ, କେତେ କଷ୍ଟ ଲାଗୁଛି ଜାଣିବେ। ଯଦି ଟିକେ ଗୋଟେ ଟିକିଲି ଲଗେଇ ଦେଉଛନ୍ତି, ଏବେକା ସମୟରେ ଭଗବାନ କାହା କପାଳରେ କ'ଣ ଲେଖିଛନ୍ତି, ସେଇଟା ତ ମୁଁ ଜାଣିନି। ଗୋଟେ ସ୍ତ୍ରୀ ବିବାହ 2 ମାସ ପରେ ସ୍ୱାମୀ ଚାଲିଯାଉଛି, 6 ମାସ ପରେ ସ୍ୱାମୀ ଚାଲିଯାଉଛି, 5 ବର୍ଷ ପରେ ଚାଲିଯାଉଛି, ସିଏ ତ ଚାଲିଯାଉଛି। ତ ସେଇଟା ତ ଆମେ ଜାଣିନଥିଲେ। ଭଗବାନ ହିଁ ଆମକୁ କେଉଁ ଜନ୍ମର କି କର୍ମର ଫଳ, ଆମକୁ ସେଇଟା ହିଁ କରିବା ପାଇଁ ପଡ଼ୁଛି। ଯେତେବେଳେ ସେ ସ୍ତ୍ରୀର ସ୍ୱାମୀ ଚାଲିଯାଏ ନା, ସେ ଯେଉଁ କର୍ମ ଭିତରେ 12 ଦିନ ଯାକ ସମସ୍ତେ କୁହନ୍ତି, ଆମେ ତୋ ପାଖରେ ଅଛୁ, ଚିନ୍ତା କରେନି କେବେ ବି। 12 ଦିନରୁ 13 ଦିନ ଯେତେବେଳେ ହେଇଯାଉଛି, କାମ ପାଇଯାଉଛି, ଚିହ୍ନିକିନା ବି ଅଚିହ୍ନା ହେଇ ରହୁଛି। ସେତେବେଳେ କହିବ, ତୋ କର୍ମରେ ଏମିତି ଥିଲା, ତୁ ଗୋଟେ ହତଭାଗିନୀ ସ୍ତ୍ରୀ, ନିଜେ କର୍ମ କରିବୁ, କାମ କରିବୁ, ପୋଷିବୁ ପେଟ ପିଲାମାନଙ୍କର କହିଦେଉଛ। ସିଏ ଗୋଟେ କଷ୍ଟର ଯନ୍ତ୍ରଣା। ସେପଟେ ପିଲାମାନଙ୍କ ମୁହଁକୁ ଚାହିଁଦେଲେ ସିଏ ଗୋଟେ କଷ୍ଟର ଦୁଃଖ। ତାପରେ ବି ଯଦି ତା ଭିତରୁ ଗୋଟେ ଟାଇମ୍ ବାହାର କରିକି କିଛି ଭିଡ଼ିଓ ସେମାନେ ବନଉଛନ୍ତି, ଟିକେ ମୁହଁରେ ହସିକିନା ହଉ କି ଟିକେ କାନ୍ଦିକିନା ହଉ, ସେ ଯେମିତି ହଉ, କଷ୍ଟ ପଡ଼ିଗଲେ ତଥାପି ସେମାନେ ଦେଖିଦେଉଛନ୍ତି। ଯଦି ଭିଡ଼ିଓ ବନଉଛନ୍ତି, ମୋବାଇଲରେ ବି କମେଣ୍ଟ ବି ଛାଡ଼ିଲନି। ଦୁନିଆ ଆଗରେ ସମସ୍ତେ ଯାହା କହୁଛନ୍ତି, ଲୋକମାନେ ଯାହା ତ କରୁଛନ୍ତି, ସେଇଟାରେ ତ କିଛି ନାହିଁ। କିନ୍ତୁ କମେଣ୍ଟରେ ବି ଏମିତିକା କିଛି ଝିଅମାନେ ଏମିତି ଲେଖୁଛ କ'ଣ ପାଇଁ? ସ୍ୱାମୀ ବଞ୍ଚି ଥାଉ ଥାଉ ବହୁତ ସ୍ତ୍ରୀ ଲୋକ ପରପୁରୁଷ ଧରିକି ପଳେଇ ଯାଉଛନ୍ତି। କିନ୍ତୁ ସ୍ୱାମୀ ଯିବା ପରେ ଯଦି କାହା ସହିତ ଟିକେ ହସି ଦେଉଛି ନା, ସେଇଟା ସମସ୍ତଙ୍କୁ ବାଧି ଯାଉଛି ଯେ ସେ ଗୋଟେ ବିଧବା ହେଇଛି, କେମିତି ପରପୁରୁଷ ସହିତ ହସୁଛି? ଏଇଟା କ'ଣ ଠିକ୍ କହିଛନ୍ତି ଆପଣମାନେ? ଟିକେ କହିବେ ତ ମୋତେ କମେଣ୍ଟରେ। ଆଉ ଯଦି ମୋ କଥା କହିବାରେ କିଛି ଭୁଲ ଥାଏ, ନିହାତି ମୋତେ କ୍ଷମା କରିଦେବେ। କିନ୍ତୁ ଏ କଥା ବି ମୁଁ କହିବାର ଚାହୁଁନଥିଲି। କିଛି ପ୍ରଶ୍ନ ମୋ ଦେହକୁ ଏମିତି ବାଧୁଛି ଯେ ସେଇଟାକି ଯେଉଁଟାକି ଆମକୁ ବି କହିବା ପାଇଁ ବାଧ୍ୟ ହେଉଛି ମୁଁ। ନିହାତି କହିବେ।